তুই ভাই কেন দুনিয়ার রাজাটা কেন দুনিয়ার রাজাটা লাজ নাই যে সোলা শুইছি রাখি কবে ঘুরেই কেন হইছে রাখি ঘুরেই না শুইছি সোলা সোলা কোন আন্দোলন নাই তো হে গাইজ ওয়েলকম ব্যাক টু মাই চ্যানেল ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି କିନ୍ତୁ ଶୀଘ୍ର ଉଠି ଯାଇଛି ବୁଝିଲ ନା। ଆଜି ଟାଇମିଂ ହେଲା 6:30 ବୁଝିଲ ନା। ଆଜି ଆମର ଏକ୍ଜାମ୍ ଅଛି ଫାର୍ଷ୍ଟ ଏକ୍ଜାମ୍ ବୁଝିଲ ନା। ଆଉ ଆଜି ଦେଖିବା କେମିତି କି ହେଉଛି। କିଛି ତ ପଢ଼ାପଢ଼ି ନାହିଁ ବୁଝିଲ ନା। ବହି ଫହି ନାହିଁ ଯାହା ହେବ ଦେଖାଯିବ ବୁଝିଲ ନା। ସବୁ ଭଗବାନଙ୍କର ଜୟ ଜଗନ୍ନାଥ କହିକି ଲେଖିବା ଆଉ। ଏବେ ବର୍ତ୍ତମାନ ଛାତ ଉପରେ ଆସିଛି ମୁଁ ବ୍ରସ୍ କରିବା ପାଇଁ ହେଲା। ଆମ ରୁମ୍ ଚାରିଆଡ଼େ ପ୍ୟାକ୍ ବୁଝିଲ ନା। ସବୁ ସାଙ୍ଗସାଥି ଆସିଛନ୍ତି ବୁଝିଲ ନା। ବର୍ତ୍ତମାନ ଏବେ ଆମର କିଛି ବାହାର ଅଛନ୍ତି ଦେଖିଦିଅ ସେକେ ହେଲା। ବହୁତ ଜଣ ଅଛନ୍ତି ମାନେ ଅଲମୋଷ୍ଟ ଧରିନିଅ 15-20 ଜଣ ପାଖାପାଖି ଅଛନ୍ତି ବୁଝିଲ ନା। ସେଥିପାଇଁ ଏଠି ବ୍ଲଗ୍ ଭିତରେ ବନେଇବାଟା ପସିବୁଲ୍ ନାହିଁ ବୁଝିଲ ନା। କିଏ କେତେବେଳେ କ'ଣ କହିଦେବ ମୁଁ ଏଠି କେତେ ଟିଣ୍ଟାଣ୍ଟ କରିବି ବୁଝିଲ ନା। ସେଥିପାଇଁ ମୁଁ ଛାତ ଉପରେ ଆସିଗଲି। ଆଉ ଆଜି ବ୍ଲଗ୍ଟା ତ ବେଶୀ କିଛି ଦେଖେଇବି ନାହିଁ ଯେହେତୁ ମୁଇଁ ମୋବାଇଲ୍ ଏଲାଉ ନାହିଁ କରାଯାଉ ବୁଝିଲ ନା। ଏଥର ମୋବାଇଲ୍ ଏଲାଉ ନାହିଁ ତ ମୋବାଇଲ୍ ମୁଇଁ ରୁମ୍ରେ ଛାଡ଼ିକି ଯିବି ବୋଧେ ହେଲା। ଆଉ ଯାହା ହେବ ଏକ୍ଜାମ୍ ସାରିକି ଆସିଲେ ଦେଖା ହେବ ବୁଝିଲ ନା। ଆଉ ସେଇଟା ହିଁ କହିବା ପାଇଁ ମୁଁ ଆସିଥିଲି। ତ ବ୍ରସ୍ ସରିଲା ଗାଇଦେଲା। ଆଉ ଏବେ ଆମର ରୁମ୍ ଟିକେ ଫାଙ୍କା ଅଛନ୍ତି ଯେହେତୁ କଲେଜ ଯିବା ପାଇଁ ଷ୍ଟାର୍ଟ କରିଦେଲି ହେଲା। ଆଉ ଆଜି ଆମର ତରକାରୀ ହେଲା ଡାଲି ଆଉ ଆଳୁ ଭଜା ବୁଝିଲ ନା ହେଲା। ଆଉ ଭାତ କୁଆଡ଼େ ରଖିଛ ନାଇଁ ଗା ହେଲା। ଆଉ ମୁଁ ଦୁଇ ହୁଏ ତାପରେ ତୁମ ସାଙ୍ଗରେ ଡାଇରେକ୍ଟ କଲେଜରୁ ଆସିଲା ପରେ ଦେଖା ହେବା। ଏକ୍ଜାମ୍ ସରିଲା ଗାଇଦେଲା। ଆଉ ରୁମ୍କୁ ପହଞ୍ଚି ଆସିଛୁ ଏବେ ହେଲା। ଟାଇମ୍ ହେଇଗଲା 2ଟା 2:30 ପାଖାପାଖି ହେଇଗଲା। ଆଉ ଖାଇ ଖୁଆକରି ଉଠିଲି ହେଲା ନା। ଆଉ ବର୍ତ୍ତମାନ ଯାଇ କେହି ଆସିନି। ବର୍ତ୍ତମାନ ମୁଁ ହିଁ ଆଉ ହନୁ ଆସିଛୁ ବୁଝିଲ ନା। ଆହୁରି ବହୁତ ପିଲା ଆସିନି ବୁଝିଲ ନା। ସେମାନେ ପଛେଇଛନ୍ ଆମେ ଆଗରେ ପଳେଇ ଆସିଛୁ ହେଲା। ଆଉ ସେମାନେ ଆସୁନ୍ ତାପରେ ଭିଡ଼ିଓ ବନେଇବା ଆଉ। 3ଟା 4ଟା ଖଣ୍ଡେ ହେଇଗଲା ହେଲା ନା। ଏବେ ଯାଇକରି ଆମର ସବୁ ପିଲା ବର୍ତ୍ତମାନ ବାହାରିଲେ ବୁଝିଲ ନା। ଖାଇବା ପିଇବା ଏବେ ସାରି ସୁରା କରି ବାହାରିଲେ ମଜା ନଉଛନ୍ତି ପୁରା ମାନେ ବଢ଼ି ଦେଖେଇ ଦେଇଥିବ ଏଇଟା ଲୋକେଶ ଚାଲିଛି ବୁଝିଲ ନା। ତ ଏବେ ଆମେ ଚାଲିକି ଯିବୁ ସେ ବାଇପାସ୍ ଆଡ଼େ ବୁଝିଲ ନା। ସବୁଥର ପରି ବୁଝିଲ ନା। ଆଉ ଚା ଫା ଟିକେ ପିଆ ପିଇ କରିବୁ ଯେ ଆଜି ମୁଁ ଲାକେନି ଚା ଫା ପିଇବୁ କି ଆଜି ବିକାରି ହେଇଛି ବୁଝିଲ ନା। ଆଉ ଆଜି ଏଇଟା ଆମର ଗୋଟେ ଦେଖିବ ସେକେଣ୍ଡ ପିଲା ବି ନେଇ ବୁଝିଲା ବେ ଭାଇ ଦେଖା ତୋର ମୁଟା ଯେତେବେଳେ ଖାଲି ବାବୁ ନେ କାନା କାୟା ନା ନେଇ କାୟା ଅଛି। ଭାଇ ଚାଲିକେ ଯିବୁ ଚାଲିବା ପାଇଁ ବାହାରିଲୁ ହେଲା। ଆଉ ଆମର ବାହାରି ସାରିଲା ପରେ ଆମର ଏଠି କି କହିବା ରୁମ୍ ସାଇଡ଼୍ରେ ଏଠି ଗୋଟେ ଆମର ଏକ୍ସରସାଇଜ୍ କରିବା ପାଇଁ ଟିକେ ଛୋଟିଆ ମୋଟିଆ ସେଣ୍ଟର ଅଛି ବୁଝିଲ ନା। ଆଉ ଦେଖିବା ଆମର ବିଶ୍ୱ କେମିତି କରୁଛି। ଆଉ ଏଇଟା ଆହୁରି ଆମର ପାଣ୍ଡୁ ପୁଣ୍ଡା ଗାଛ ନେକା ଦେଖୁଛ ନା ଆଜ୍ଞା। ସବୁ ଜେଜେ ଆଣେ ଜାଣିଛ ନା। ସବୁ ଜେଜେ ଆଣେ ଖାଲି ପ୍ରଦୀପ ଛାଡ଼ିକରି ସବୁ ଜେଜେ ଆଣେ ନେ ବଡ଼ି ନେ ଓ ମତେ ବେ ଏଇଟା ତ ସାଙ୍ଗଟା କି ଦେଖେ ଆଜି ଭିୟୁ ବି ଖତରା ଲାଗୁଛି ତ। ଆଉ ଏମିତି କିଛି ଆଜି ସୌନ୍ଦର୍ଯ୍ୟ ଏଠି ଆମର କିଛି ଶିକ୍ଷା କରିବା ପାଇଁ ଏଇଟା ଗୋଟେ ମେସିନ୍ ହେଲା ନା। ଆଉ ଏଠି ଆମର ବିଶ୍ୱ ଦେଖା ଦେଖ ରହ ଭାଇ କରି କେତେ ତାକେ ପାଥର ହଁ ପାଥର 1 2 3 4 ସରିଗଲା ଏଠି ହେଲା। ଏବେ ଚାଲ ଆହୁରି ଆଗେଇବା ଟିକେ। ଆଜି ପୁଣି ଥରେ ଚା ଦେଖି ପାରୁଥିବ ହେଲା। ଆଜି ଟିକେ ଭିନ୍ନ ଦିଶୁଛି ଆଜି ଟିକେ ବେଶୀ କଲର୍ ଦିଶୁଛି କେଜାଣି। ଆଜି ଟାଇମ୍ ବେଶୀ କିଛି ହେଇନାହିଁ ସେଇ 5ଟା ପାଖାପାଖି ହେଇଛି। ଆଉ ଆଜି ଆମର ମଗେଇଲା ସାମସଙ୍ଗ S23 ବାଲା ହେଲା ଯିଏକି ଆମର ବିନୟ ମାତ ଏଇଠି ଦେଖିପାରୁଥିବ ଦେଖା ମୁଟା ଟିକେ ତ ଚାଲିଚୁଲା କି ପଳେଇ ଆସିଲୁ ହେଲା ରୁମ୍କୁ। ଆଉ ଏବେ ଆମର ପାଳି ଅଛି ଭାତ କରିବା ଯେଉଁଟାକି ମୁଁ ଆସିକରି ଅଲରେଡ଼ି କରିଦେଲି ବୁଝିଲ ନା। ଚାଉଳ ଫାଳ ମେରେଇ ଦେଲିନି ଏଠି ହେଲା। ଚାଉଳ ଫାଳ ମେରେଇ ଦେଲିନି ବୁତାଣ ଦେଇ ସାରିଲିନି ବୁଝିଲ ନା। ଆଉ ବର୍ତ୍ତମାନ ରାତି ଗୋଟେ ଡେଲି ଆମର କାମ ଆସେ ବୁଝିଲ ନା। ଆଉ ଆଜି କି ରାନ୍ଧୁ ଟିକେ ଦେଖାଇବା ଆଗକୁ ହେଲା। ଆଉ ଏବେ ବର୍ତ୍ତମାନ ଗୋଟେ ଜଣଙ୍କ ସାଙ୍ଗରେ ପ୍ରସ୍ତୁତି ନେବା ହେଲା। তুই ভাই কেন দুনিয়ার রাজাটা কেন দুনিয়ার রাজাটা লাজ নাই যে সোলা শুইছি রাখি কবে ঘুরেই না শুইছি সোলা কোন আন্দোলন নাই বসলি করিয়া মোরা পাসু দিবে ওদা রাস্তা পৌঁছে না হে রাজেশ মোরা পাসু দিবে ওদা রাস্তা পৌঁছে জানো মোরা পাসু দিবে ওদা রাস্তা পৌঁছিয়া ওই ইনাস করে রুসাই কর দিয়া চুপচাপ উঠি রুসাই করাই শুয়ে দিছি বোকাচোদা। ଆଉ ଏମିତି ଆମର ଦେଖୁଛ ବର୍ଷ ଅଛନ୍ତି କି ମକେ ଆଉ ହନୁ କେନି ବୋକା ଚୋଦା ବନେଇଦେଲେ। ଆଉ ଏଇଟା ଗୋଟେ ଦେଖିପାରୁଥିବ ଆମର କି ନା ଜାଣିଛ କି ନାଇଁ ଏଇଟା ଆମର ହନୁ ଏଇଟା ଆମର ହେଲା। ଆଉ ଆହୁରି କିଛି ପିଲା ଅଛନ୍ ଯୋଉଟାକି ଏଇଠି ଅଛନ୍ ଏଇଟା ଆମର ସତ୍ୟ। ଆଉ ଆର ଗାଈଠି ବାବୁ ସୋନା ନାନା କରୁଥିବେ କି ଜାଣିବେ ନାଇଁ ନନ୍ କି ହେଲା ଗାଡ଼ି ଫାଡ଼ି ଏଠି ଅଛି। ଆଉ ରୋଷେଇ ଫୋଷେଇ କରିବା ତ ଭାତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ନା ଆମର ପୁରା ହେଲା। ଆଉ ଆମର ଡାଲି ବସାଇଛି ତାପରେ ଆଳୁ ଫାଳୁ ଭଜା ହେବ। ଏପଟେ 4ଟା ରୋଷେଇ ଲାଗିଛନ୍ ହେଲା ନା। ଡାଲି ବର୍ତ୍ତମାନ ବଳୁକୁଛି ହେଲା। ଆଳୁ ଏପଟେ ପୁରା ଥୁଆ ହେଇଛି ପୁରା ବଡ଼ କରି ହେଲା। ଆଉ ରୋଷେଇ ଆମର ଦେଖିପାରୁଥିବ ବିନୟ ମାତ ହେଲା ଡେଞ୍ଜର ମାତ୍ର ବଜାଇବା ଜିନିଷ ନା।
आगे आमर किसी माई मुआ गई रोषे नहीं आगे आमर हनु अच्छी यहाँ तो पूरा बंद हो गला रूमटा कले चले है ये गोटे शुई पड़ी कि देखेबी गना डेली डेली कि देखेबी मैं तो केचरा गली आ हनु माथ भी किसी कहीके आजिकल आज दिन एग्जाम गला खड़ा दौला माई मुहा लोक कि कह रोसे भी सर ना नहीं क्या गैस सरी जा मुझे रोसे सरिया ना जहाँ लगुच आलू आनी तोर बस्ते अणाई आडभान्स जोर आलू खाऊन बड़े हाँ चलो डाली फाली सब भात खाଇବା देखेबी तो 9:30 होगला है ना एवं जाए भात तुण है खावा धरिकी पलि मोटर डाली आलू भजा आ खाईदेवा चलो आज ब्लॉग एंड करवा देखा टाटा।